हेलो हाय भाई मैंने समस्त शुभ संध्या। ମୁଁ ଗୋଟେ ଜିନିଷ ଚିନ୍ତା କଲି ଆଜି ଗୋଟେ ଗାଁକୁ ଯାଇଥିଲି ତ ସେଠି ଦେଖିବାକୁ ପାଇଲି ଆଉ ଗୋଟେ ଘରରେ ଯୁକ୍ତି ତର୍କ ହେଉଥିଲେ। ଯୁକ୍ତି ତର୍କ ମାନେ ଏମିତି ତ କିଛି ବହୁତ ବଡ଼ ଯୁକ୍ତି ତର୍କ ଜିନିଷ ନୁହଁ। ସ୍ୱାମୀ ସ୍ତ୍ରୀ ଅଛନ୍ତି ସେ ଘରେ ଆଉ ବୁଢ଼ୀ ମାଟେ ଅଛି। ସେ ବୁଢ଼ୀ ମା ଘର ଭିତରେ ଅଛି। ସେ ଅତିରୁ କିଛି 55 ଏମିତି ବୟସର ମାଆଟା ହେବ। ଆଉ ସ୍ୱାମୀ ସ୍ତ୍ରୀ ବାହାରକୁ ବାହାରିଲା ପରେ ସେମାନେ କଥା ହେଉଥିଲେ କି ଆଜି ତମେ କାମ କରିବାକୁ ଯାଅ ନାହିଁ। ତା ସ୍ତ୍ରୀ କହିଲା। ତ କାମ କରିବାକୁ ଯାଅ ନାହିଁ ବୋଲି କହିଲା ସ୍ତ୍ରୀ ବୋଲି ସେ କ'ଣ ପାଇଁ ଯିବିନି ବୋଲି କହିଲା। ଯେତେବେଳେ ତା ସ୍ତ୍ରୀ କହିଲା ନାଇଁ ତମେ ଯିବାକୁ ହବନି। ତ ଟିକେ ପରେ ସେ ହଟିଗଲା। ହଟିକିନା ସେ କହିଲା ତେବେ ମୋ ମାଆକୁ ପଚାରେ ମୁଁ କାମକୁ ଯିବି କି ନାହିଁ। ଆଉ ଘର ଭିତରେ ସେ ପଶିଲା ଆଉ ମାଆକୁ କହିଲା ମା। ତେବେ ମା କହିଲେ କ'ଣ ହେଲା ବାପା। ସେ ତା ପୁଅକୁ ଦେଖିଲା। କ'ଣ ହେଲା ବାପା ଆଜି କ'ଣ ମା ବୋଲି ମାନେ ଡାକୁଛୁ ମୋତେ। କ'ଣ ହେଲା କି ବୋଲି ପଚାରିଲା। ସେ ମା ପୁଅଟା କହିଲା ମା ଆଜି ମୁଁ କାମକୁ ଯିବି ନା ଯିବିନି। ତା ମା କହିଲା ତ କ'ଣ ହେଲା ପୁଅ। କ'ଣ ହେଲା ଯିବି କି ଯିବିନି ଆଜି ପଚାରୁଛୁ। ତମେ ଯଦି କାମକୁ ନ ଯିବ ଘରର କାମ କେମିତି ହେବ ଆଉ ପଇସା ପତ୍ର କୋଉଠୁ ଆସିବ। ପୁଣି ସେ ଚିନ୍ତା କଲା ଠିକ୍ କଥା। ପୁଣି ବାହାରକୁ ବାହାରି ପଳେଇ ଆସିଲା। ତା ସ୍ତ୍ରୀ ସେଥିରେ ପଚାରିଲା କ'ଣ ହେଲା କି କ'ଣ ହେଲା କି। ତମ ମାଆକୁ କ'ଣ ପଚାରୁଛୁ ସବୁ କଥାରେ ମାଆକୁ ପଚାରୁଛୁ। ପୁଣି ଚୁପଚାପ ନା ରହିଲା। ପୁଣି ଆଉ ଥରେ ସ୍ତ୍ରୀ ପଚାରୁଛି ତମେ ଆଜି ବଜାରକୁ ଯାଅ କାମକୁ ଯାଅ ନାହିଁ। ପୁଣି ଏ ପୁରା ଚିନ୍ତାରେ ପଡ଼ିଗଲା ପୁଅ। ଆରେ କାମକୁ ଯାଅ ନାହିଁ ବୋଲି କହୁଛି ଆଜି ବଜାରକୁ ଯାଅ ବୋଲି କହୁଛି। ଟିକେ ରୁହ ମୋ ମାଆକୁ ପଚାରୁଛି। ପୁଣି ସେ ଘରକୁ ଗଲା ଆଉ ମାଆକୁ ପଚାରୁଛି ମା ମୁଁ ଆଜି ବଜାରକୁ ଯିବି ନା ଯିବିନି। ମା କହିଲା ପୁଅରେ ଆଜି ଯଦି କାମକୁ ନ ଯିବୁ ପଇସା କୋଉଠୁ ଆସିବ। ପଇସା ଯଦି ନ ଆସୁଛି ବଜାର କେମିତି ଯିବୁ। ପୁଣି ସେ ଘରରୁ ବାହାରିଲା। ପୁଣି ସେ ସ୍ତ୍ରୀଟା ଅଛି ବାହାରେ। ପୁଣି ଆସିଲା। ପୁଣି ସ୍ତ୍ରୀ କହିଲା କ'ଣ କହିଲୁ କ'ଣ କହିବା ଗଲୁ ମାଆକୁ ସବୁ ଜିନିଷ ମାଆକୁ ଗୁହାରି କରି ଯାଉଛୁ। ପୁଣି ସେ ଟିକେ କହିଲା ମୋ ବାପା ଥିଲା ସମୟରେ ମୋ ବାପା କାମକୁ ପଳାଇ ଯାଉଥିଲା କିନ୍ତୁ ମୋ ମା ମୋତେ ଛାଡ଼ିକି ଯିବା ସମୟରେ ବି ମୋତେ ମା ପଚାରୁଥିଲା ବାପା ତମେ ଏଇଠି ଥାଅ ମୁଁ ତ ବାପାକୁ ଖାଦ୍ୟ ନେଇକିନା ଦେଇକି ଆସିବି। କୁଆଡ଼େ ଯିବୁନି ଘରେ ରହିବୁ ବୋଲି। ପୁଣି ତାର ଦିନରେ ବି ଗୋବର ପାଣି ପୋଛା ଝାଡ଼ୁ କଲା ସବୁ କିଛି କଲା ପରେ ମୋତେ କହିଲା ବାପାରେ ତୁ ଏଇଠି ରହ ମୁଁ ଗୋବରଟା ଫିଙ୍ଗିକି ଆସୁଛି ତାପରେ ଆମେ ପୁଣି ବିଲକୁ ଯିବା। ଫେର ଆଉ ଗୋଟେ ଦିନ ବି କହିଲା ବାପାରେ ଥଣ୍ଡା ସମୟ ଆସିଗଲା ଆଉ ତୋ ପାଇଁ ଗରମ ପାଣି କରୁଛି ମୁଁ ଗାଧେଇକି ଆସୁଛି। ମୁଁ ତା କଥା ଅନୁସାରେ ଚଳିକି ଆସିଲି। ସେ ଯାହା କହିଲା ଶୁଣିଲି। କିନ୍ତୁ ବାପା ଏମିତି ଜଣେ ସିଏ ସକାଳ ହେଲା ମୋ ଘର ପରିବାର କେମିତି ପୋଷିବି କେମିତି ହେବ କେମିତି ବଞ୍ଚିବୁ ତା ସବୁ ଚିନ୍ତା କରିକି ସେ ସକାଳେ ପାଇଲେ କିଣି ବାହାରିକି ପଳାଉଥିଲା। ଯେହେତୁ କି ଗୋଟେ ସନ୍ତାନ ଅଛି ମା ହାତରେ ଅଛି ଆଉ ସେ ନିଜ କାମକୁ ସମ୍ଭାଳିବାକୁ ଯାଇଛି।
ତ ସ୍ତ୍ରୀକୁ ଇଏ ବୁଝେଇଲା, କହିଲା ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ମା' ହିଁ ମୋର ସବୁ ବୁଝିଛି, କିନ୍ତୁ ମୋ ସାରା ଶରୀର ବସ୍ତ୍ରାନ୍ୱିତ କରିବା ପାଇଁ ବା ପିନ୍ଧିବା, ରହିବା, ଖାଇବା ଏସବୁ ଭଲ ମନ୍ଦ ମୋ ବାପା ବୁଝିଛି। ତେଣୁ ମୁଁ ଆଜି ମନେ କରେ, ମୋ ମାଆକୁ ପଚାରେ ବାର ବାର। ସ୍ତ୍ରୀମାନେ ଏଇଟା କେବେ ବି ଭାବିନଥିବେ ଯେ ଗୋଟେ ମା' ଗୋଟେ ପିଲା ପାଇଁ କ'ଣ ଚିନ୍ତା କରେ, ଗୋଟେ ପିଲା ଗୋଟେ ମା' ପାଇଁ କ'ଣ ଚିନ୍ତା କରେ। ଯେତେବେଳେ ନିଜ ଘରେ ଥିଲାବେଳେ ସ୍ତ୍ରୀ ନିଜ ମା'ଙ୍କୁ ପ୍ରେମ ଆଦର କରନ୍ତି, କିନ୍ତୁ ପର ଘରକୁ ଆସିଲା ପରେ ମା'କୁ ଯଦି ଗୋଟେ ପୁଅ ପଚାରନ୍ତି ତ ମା'କୁ କ'ଣ କହିଲୁ, ଏସବୁ ଜିନିଷ ଏହା ତାଙ୍କ ଭିତରେ ବୁଝାବଣା ହେବାଟା ମୁଁ ଶୁଣୁଥିଲି। ସ୍ତ୍ରୀଟା କିନ୍ତୁ ଟିକେ ରାଗି ଥିଲା, କିନ୍ତୁ ସେ ଆଉ ପାଟି ପଠେଇଲାନି। ତ ପୁଅଟା କ'ଣ କଲା ନା, ମୁଁ ଯଦି କାମକୁ ନ ଯିବି, ବଜାରକୁ ଯିବି, ପଇସା ଯଦି ନାହିଁ, ବଜାର କୋଉଠିରୁ ଆସିବ ବା କୋଉଠିରୁ ଯିବି, କେମିତି ଯିବି, କ'ଣ ଜିନିଷ ଆଣିବି। ତେଣୁ ଆଜି ନହେଲେ ନାହିଁ ପଛେ କାଲି ମୁଁ ବଜାର ଯିବି ବୋଲି ସେ କ'ଣ କରୁଛି, ଧୀରେ ଆଉ ସ୍ତ୍ରୀକୁ ନ ପଚାରିକି ବା ଇଏ କରିକି ଯାହା ଖାଦ୍ୟ ଥିଲା କିଛି ତାର କ୍ୟାରେଜ ଯେଉଁ ଭାତ ଧରି ନିଅନ୍ତି ସେଥିରେ ପକାଇଦେଲା, ସେ କାମକୁ ବାହାରିଲା। ଆଉ ସନ୍ଧ୍ୟାରେ ଆସି କ'ଣ ହେଇଥିବେ ମୁଁ ତ ତାର ଏତେ ଅନୁସନ୍ଧାନ କଲିନି, ବଟ୍ ସେତିକି ସେ କହିଲା ପର୍ଯ୍ୟନ୍ତ ଆମେ ସେଠି ଥିଲୁ ବା ଦେଖିପାରିଲୁ। ତ ଚିନ୍ତା କର, ଜୀବନ କି ପ୍ରକାର ଚାଲିଛି ଦୁନିଆରେ, ନା ବଞ୍ଚିବାକୁ ଦେଉଛି ନା ମରିବାକୁ ଦେଉଛି। ମଝି ସ୍ତରରେ ରହିକି ଯଦି ଭଲ କାମ କରିବା, ତେବେ ଆଗାମୀ ବଳକା ଦିନରେ ବି ଆମେ କିଛି ଆଗକୁ ଯାଇପାରିବା। ଏଇଟା ମୋର ଗୋଟେ ଅନୁଭବ ବା ଚିନ୍ତାଟା ଆସିଲା, ତେଣୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ବୋଲି ଛୋଟ ଜିନିଷଟା ମୁଁ କରିକି ଆପଣଙ୍କୁ ଦେଖାଉଛି।